ସାଙ୍ଗମାନେ ଯେତେବେଳେ ପିଲାଟି ଝିଅଟି ସହିତ ଧକ୍କା ହେଲା ସେ ଟଙ୍କା ଗୁଡ଼ାକ ତଳେ ଖସି ପଡ଼ିଲା। ସେ ଝିଅଟି ଟଙ୍କା ଗୁଡ଼ାକୁ ଦେଖିକି ଆଶ୍ଚର୍ଯ୍ୟ ହେଲା। ତାପରେ ସେ ପିଲାଟି ବସି ପଡ଼ିଲା ଟଙ୍କା ଗୋଟାଇବା ପାଇଁ। ସେ ଝିଅଟି କହିଲା କି ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିପାରିବି କି? ତାପରେ ସେ ବସିକି ଟଙ୍କାକୁ ଉଠାଉଥିଲା। ସେହି ସମୟ ସେ ଝିଅଟି ଚାଲାକି ସହିତ କିଛି ଟଙ୍କାକୁ ନିଜ ପାଖରେ ଲୁଚେଇ ନେଲା। ସେ ପିଲାଟି ମଧ୍ୟ ବୁଲିକି ସବୁକିଛି ଦେଖିନେଲା। ତାପରେ ସେ ଝିଅଟି ଆସିକି ଟଙ୍କାକୁ ଉଠାଇବାରେ ସାହାଯ୍ୟ କଲା। ସାଙ୍ଗମାନେ ସେପଟରେ ସେ ଝିଅଟି ପଚାରିଲା କି ଟଙ୍କା ଗୁଡ଼ାକ ନେଇକି ତୁମେ କରିବ କ'ଣ? ତାପରେ ସେ ପିଲାଟି କହିଲା କି ଟଙ୍କା ଗୁଡ଼ାକ ମୋ କମ୍ପାନୀ ପାଇଁ ମୁଁ ନେଉଥିଲି। ତାପରେ ସେ କହିଲା କି ଥ୍ୟାଙ୍କ ୟୁ ସାହାଯ୍ୟ କରିଥିବାରୁ। ସେ ଝିଅଟି କହିଲା କି ଏମିତିରେ ବି ମୋର ଭୁଲ ଥିଲା, କାହିଁକିନା ମୁଁ ତୁମ ସହିତ ଧକ୍କା ହେଲି। ସେହି ସମୟ ସେ ପିଲାଟି କହିଲା କିଛି ନୁହଁ, ମୁଁ ଏବେ ଯାଉଛି ମୋ କମ୍ପାନୀକୁ। ସେହି ସମୟ ସେ ଝିଅଟିର ହାତକୁ ଧରି ପକାଇଲା। ସେ ନେଇକି ସେ ହାତରେ କିସ୍ କଲା। ସେହି ସମୟ ସେ ଝିଅଟି ମଧ୍ୟ ଆଶ୍ଚର୍ଯ୍ୟ ହେଲା। ସେ କହିଲା କି ଥ୍ୟାଙ୍କ ୟୁ। ତାପରେ ସେ କହିଲା କି ମୁଁ ଏବେ ଯାଉଛି, ମୋର ଲେଟ୍ ହେଲାଣି। ତାପରେ ସେ ଝିଅଟି କହିଲା କି ତୁମେ ଯଦି ଫ୍ରି ଅଛ ଚାଲ ମୋ ସହିତ କଫି ପିଇବା ପାଇଁ। ସେହି ସମୟ ସେ ପିଲାଟି ଟିକେ ଭାବିବାକୁ ଲାଗିଲା। ସେ କହିଲା କି ହଉ ଠିକ୍ ଅଛି, ସାଇଡ଼୍ରେ ତ ଦୋକାନ ଅଛି, ଚାଲ ଯାଇକି ଆମେ କଫି ପିଇ ନେବା। ସେହି ସମୟ ସେ କହିଲା କି ହଉ ମୋ କଲ୍ ନମ୍ବରଟା ମଧ୍ୟ ନେଇଯାଅ, ତୁମର ଯେତେବେଳେ ଦରକାର ମୋ ପାଖକୁ କଲ୍ କରିବ। ସାଙ୍ଗମାନେ ସେହି ସମୟ ସେ ରାଜି ହେଇଗଲା ଯିବା ପାଇଁ। ଆଗକୁ କ'ଣ ହେବ ସେ ଝିଅଟି ସହିତ। ଜାତୀୟ ପଦ ଆଉ ଭଲ ପାଉଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଆଇ ଲଭ୍ ମାଇ ଇଣ୍ଡିଆ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ ସେମାନେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ ସେଇ ଜାଗାକୁ ତା ସ୍ୱାମୀ ଆସିଗଲା। ଆଉ ସେହି ସମୟ ତା ସ୍ୱାମୀକୁ ଦେଖି ତା ମୁହଁଟି ଲୁଚେଇଲା। ସେ କହିଲା କି ତୁମେ କିଏ, ମୁହଁ କାହିଁକି ଲୁଚଉଛ? ସେହି ସମୟ ତା ସ୍ୱାମୀ ଜାଣିନେଲା କି ସେ ଜାଗାରେ ତା ସ୍ତ୍ରୀ ଥିଲା।